ଜୋରଦାର ଟିମ୍ ଇଣ୍ଡିଆ ଓ ଇଂଲଣ୍ଡ ଉଭୟ ଦଳ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେମିଫାଇନାଲ ରେସ୍ରେ ରହିବାକୁ ଇଂଲଣ୍ଡ ପାଇଁ କର ବା ମର ପରିସ୍ଥିତି ହୋଇଥିବା ବେଳେ ଆଜିର ମ୍ୟାଚ୍ ଜିତିଲେ ସେମି ସିଟ୍ ପକ୍କା କରିବ ବିରାଟ ବାହିନୀ। ଇଂଲଣ୍ଡ ବିପକ୍ଷ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଅରେଞ୍ଜ ବ୍ଲୁ କଲର ଜର୍ସିରେ ପଡ଼ିଆକୁ ଓହ୍ଲାଇବେ। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ରାଉରକେଲା ସ୍ପୋର୍ଟସ୍ ଆସୋସିଏସନରେ ଆମ ପ୍ରତିନିଧି ପବନ ତିବାରୀ। ପବନ, ଜାଣିବାକୁ ଚାହିଁବୁ ଟାଇଟଲ ଦାବିଦାର ଉଭୟ ଇଣ୍ଡିଆ ଏବଂ ଇଂଲଣ୍ଡ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କିନ୍ତୁ ଆପଣଙ୍କ ସହିତ ଏକ୍ସପର୍ଟମାନେ ରହିଛନ୍ତି ଏବଂ ଖେଳାଳିମାନେ ମଧ୍ୟ ରହିଛନ୍ତି, ସେମାନଙ୍କର ପ୍ରେଡିକ୍ସନ କ'ଣ? ଏପର୍ଯ୍ୟନ୍ତ ଅନ୍ବିଟେନ୍ ଟିମ୍ ଇଣ୍ଡିଆ ଏହି ଧାରାକୁ ଆଜି ବଜାୟ ରଖିପାରିବ ତ? ହଁ ଦେଖନ୍ତୁ ପୂଜା, ଆମେ ଏବେ ରାଉରକେଲା ସ୍ପୋର୍ଟସ୍ ଆସୋସିଏସନରେ ଅଛୁ ଏବଂ ଆମ ସହିତ ଯେଉଁ କ୍ରିକେଟ୍ ପ୍ଲେୟାର ଏକ୍ସ କ୍ରିକେଟ୍ ପ୍ଲେୟାର ଆମର ନଟରାଜ ବେହେରା ଅଛନ୍ତି, ତାଙ୍କର ଜନ୍ମଦିନ ଆଜି, ତେଣୁକରି ଆମେ ତାଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଇବା, ହାପି ବାର୍ଥଡେ କହିବା ଏବଂ ପ୍ରଥମେ କେକ୍ ମଧ୍ୟ କାଟିବା ପାଇଁ ଆମେ ତାଙ୍କୁ ନିମନ୍ତ୍ରଣ କରିବା ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବା ପାଇଁ ଚାହିଁବେ ଯେହେତୁ ଆଜି ଭାରତ ଇଂଲଣ୍ଡ ମ୍ୟାଚ୍ ଅଛି ଆଉ ଆଜି ଆପଣଙ୍କ ଜନ୍ମଦିନ? ନିଶ୍ଚିତ ବହୁତ ଭଲ ହେବ, ଆଜି ଗୋଟେ ଖୁସିର ଦିନ ମୋ ପାଇଁ। ବହୁତ ଭଲ ଲାଗୁଛି କି ଆଜି ଡେରେ ଇଣ୍ଡିଆର ମ୍ୟାଚ୍ ଅଛି ଇଂଲଣ୍ଡ ସହିତ, ତ ନିଶ୍ଚିତ ଭାବୁଛି, ହୋପ୍ କରୁଛି ଆଜି ଡେଟା ପୁରା ଭାରତବାସୀଙ୍କ ପାଇଁ ଭଲ ଯାଉ, କାହିଁକିନା ମୋ ପାଇଁ ତ ନିଶ୍ଚିତ ବହୁତ ଭଲ ଭାବରେ ଯିବ। ଯେଉଁ କୁହାଯାଏ ଯେହେତୁ ଇଂଲଣ୍ଡରେ ମ୍ୟାଚ୍ ହେଉଛି, ଘରୋଇ ଟିମ୍ ମଧ୍ୟ ତାଙ୍କର ସହିତ ଆଜି ଇଣ୍ଡିଆକୁ ଟକ୍କର ଦେଉଛନ୍ତି, ନୂଆ ଜର୍ସିରେ ମଧ୍ୟ ଆଜି ଓହ୍ଲାଇବେ ପ୍ରଥମ ଥର କରି, ତ ପ୍ରେସର ରହେ କି ଯେହେତୁ ଇଣ୍ଡିଆ ଟିମ୍ ଯାଇଛି ଆଉ ସେମାନେ ଘରୋଇ ଟିମ୍, ସେମାନେ ଘରୋଇ ମାଟିରେ ଖେଳୁଛନ୍ତି? ତ ପ୍ରେସର ତ ବହୁତ ଦୁଇଟା ଯାକ ଟିମ୍କୁ ରହିଛି, କାହିଁକିନା ଯେଉଁ ଭଳିଆ ଦୁଇ ଜଣ ଯାକ କ୍ରିକେଟ୍ ଖେଳୁଛନ୍ତି ଲାଷ୍ଟ କିଛି ମ୍ୟାଚ୍ ହେଲାଣି, ଖାସ କରି ଇଣ୍ଡିଆକୁ ଦେଖିବାକୁ ଗଲେ ଇଂଲଣ୍ଡ ପାଖରେ ନିଶ୍ଚିତ ଭାବରେ ବହୁତ ପ୍ରେସର ଅଛି। ଏଇ ମ୍ୟାଚ୍ଟା ତାକୁ ଜିତିବାକୁ ପଡ଼ିବ ଯାହା ହେଲେ ବି, କାହିଁକିନା ପାକିସ୍ତାନ ଲାଷ୍ଟ ମ୍ୟାଚ୍ କାଲି ଜିତିଛି, ତ ଦୁଇ ଜଣ ଉପରେ ବହୁତ ଚାପ ରହିଛି। ଆଉ ଭାରତ ବହୁତ କିଛି ଦେଖିବାକୁ ଗଲେ ଆଗରେ ଅଛି, ବହୁତ ଆଡ଼ଭାଣ୍ଟେଜ୍ ଅଛି ଭାରତ ପାଖରେ, ବୋଲିଂ ବ୍ୟାଟିଂ ଫିଲ୍ଡିଂ ସବୁଥିରେ ବହୁତ ଭଲ କରୁଛି। ଦୁଇ ଜଣ କୁନି ପ୍ଲେୟାର ମାନେ ତାଙ୍କ ପ୍ରତି ନେବା, କ'ଣ କହିବା ପାଇଁ ଚାହିଁବେ ଆଜି କିଏ ଭଲ ଖେଳିବ? ଇଣ୍ଡିଆ ଇଣ୍ଡିଆ କିଏ କୋଉ ପ୍ଲେୟାର ଆଜି ଭଲ କରିବେ? ବିରାଟ। ତମେ ଆଜି କାହାକୁ କହିବ ଆଜି କିଏ ବହୁତ ଭଲ ଖେଳ ପ୍ରଦର୍ଶନ କରିବେ? ବିରାଟ। ଇଣ୍ଡିଆ ଏବେ ଭଲ ଖେଳିବ, ଆଉ ଯୋଉ ଆମେ ଲୋକ କିଛି କହୁଛନ୍ତି ଯେହେତୁ ଇଂଲଣ୍ଡ ପିଚ୍ରେ ହୋମ୍ ଗ୍ରାଉଣ୍ଡ ଖେଳିବ, ବଟ୍ ସେ ଇଂଲଣ୍ଡ ସେ ହୋମ୍ ଗ୍ରାଉଣ୍ଡ ହେଲେ ବି ଇଣ୍ଡିଆ ସେ ହୋମ୍ ଗ୍ରାଉଣ୍ଡ କଲେ ଚଳେ, କାରଣ ଇଂଲଣ୍ଡର କ୍ରାଉଡ୍ ଆଉ ଇଂଲଣ୍ଡର ଆଉ ଇଣ୍ଡିଆର କ୍ରାଉଡ୍ ଭିତରେ ଯଦି କରିବା, ମାନେ ଆଜି ମୁଁ ଭାବୁଛି ଇଣ୍ଡିଆର କ୍ରାଉଡ୍ ବେଶୀ ରହିବେ, ଆଉ ଏମିତି ଚେୟର ଅପ୍ କରିବେ ଯେ ଇଣ୍ଡିଆ ଡେଫିନେଟଲି ମ୍ୟାଚ୍ ଜିତିବ, ଆଉ ବହୁତ ହ୍ୟୁଜ୍ ମାର୍ଜିନ୍ ଇଣ୍ଡିଆ ଆଜି ମ୍ୟାଚ୍ ଜିତିବ, କାହିଁକିନା ଇଣ୍ଡିଆ ସବୁବେଳେ ଫ୍ରଣ୍ଟ ଫୁଟ୍ରେ ଅଛି, ଇଂଲଣ୍ଡ ହାରିଛି, ଇଂଲଣ୍ଡକୁ ଏବେ ସିଚୁଏସନ୍ ଅଛି, ଇଂଲଣ୍ଡକୁ ଯେମିତି ହେଲେ ସେ ମ୍ୟାଚ୍ ଜିତିବାକୁ ପଡ଼ିବ, କାହିଁକିନା ସେମାନେ ବେକ୍ଫୁଟ୍ରେ ଅଛନ୍ତି। କ୍ୟା ବୋଲନା ଚାହେଁଗେ, 27 ସାଲୋ ସେ ମତଲବ ୱାର୍ଲଡ କପ୍ ଜିତନେ ବାର ଭି ହୁଆ ହୈ 27 ସାଲ କେ ଅନ୍ଦର, ଉସମେ ଇଂଲଣ୍ଡ ହାରା ହୈ ଇଣ୍ଡିଆ ସେ? ହୋପ୍ କରେଙ୍ଗେ ଆଜ ଭି ହାରେଗା ଇଂଲଣ୍ଡ, କ୍ୟୁକି ଇଣ୍ଡିଆ ହମେଶା ସେ ଏକ ଅଚ୍ଛା ସାଇଡ୍ ରହା ହୈ, ବୋଲିଂ ବ୍ୟାଟିଂ ଫିଲ୍ଡିଂ ତିନୋ ପାର୍ଟ ମେ ହମେଶା ଅଚ୍ଛା କରତା, ବଟ୍ ଇଂଲଣ୍ଡକୁ ଢିଲା ନହିଁ ଲେ ସକତେ ହୈ କ୍ୟୁକି କଣ୍ଡିସନ ଉନ୍ ଲୋଗୋ କା ହୈ, ଔର ଅଚ୍ଛା ଏକ ବାଲାନ୍ସ ଟିମ୍ ହୈ, ଔର ବହୁତ ସାଲୋ ସେ ଲାଷ୍ଟ ଦୋ ତିନ ସାଲୋ ସେ ରେଙ୍କିଙ୍ଗ ୱାନ୍ ପେ ଚଲ ରହା ହୈ, ଅଚ୍ଛା ଏଗ୍ରେସିଭ କ୍ରିକେଟ ଖେଲ ରହେ ଇଂଲଣ୍ଡ ୱାଲେ, ତ ଆଜ ବହୁତ ମାଇନେ କରେଗା କି କୌନ ତିନୋ ପାର୍ଟ ମେ ଅଚ୍ଛା କରତା। ଅର୍ ହୋପ୍ଫୁଲି ହମ୍ ଲୋକ ୱିଶ୍ କରେଙ୍ଗେ କି ଇଣ୍ଡିଆ ଜିତେ, ଅର୍ ନଟୁ ଆଗୋ ହାପି ବର୍ଥଡେ ୱିଶ୍ କରେଙ୍ଗେ। ହମ୍ କ'ଣ କହିବା ପାଇଁ ଚାହିଁବେ ଶେଷ ପ୍ରତିକ୍ରିୟା ନେବା, କ'ଣ କହିବା ଚାହିଁବେ ମାନେ ଆମର ଭୁବନେଶ୍ୱର କୁମାର ନା ସାମି? ସାମି ନିଶ୍ଚୟ ଭଲ କରିବେ, ସେ ତ ଭଲ କରୁଛନ୍ତି, ଖେଳିବ ନିଶ୍ଚୟ ଖେଳିବ ଆଜି। ନିଶ୍ଚିତ ରୂପେ ଶୁଣୁଥିଲେ ପୂଜା ପ୍ରତିକ୍ରିୟା, କେକ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ସମସ୍ତେ ଆମର ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରୁଛନ୍ତି ଯେ ତମେ